ମୋର କ୍ଲିନିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ସ୍ପର୍ଶ ଚିକିତ୍ସା ବା ହାତ ପାପୁଲିରେ ସ୍ପର୍ଶ କରିବା ଦ୍ୱାରା ଅନେକ ପ୍ରକାର ପୀଡ଼ା ଦୂରୀଭୂତ ହୋଇପାରିବ। ମୋର କ୍ଲିନିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଏହି ନିରାଟ ସତ୍ୟ ବଚନଟି ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ ଯେକୌଣସି ବ୍ୟକ୍ତି ଏହି ମନ୍ତ୍ରକୁ ପାଠ କରି, ନିଜେ ମନେ ମନେ ପାଠ କରି, ଯେକୌଣସି ବ୍ୟକ୍ତିକୁ ହାତ ପାପୁଲି, ତାଙ୍କର ହାତ ପାପୁଲିରେ ଛୁଇଁବା ଦ୍ୱାରା, ସ୍ପର୍ଶ କରିବା ଦ୍ୱାରା ନିଶ୍ଚୟ ସମସ୍ତ ପ୍ରକାର ପୀଡ଼ା ରୋଗ ଦୂର ହେବା ବୋଲି ମନ୍ତ୍ର ଥେରାପିରେ ଲେଖାଯାଇଛି। ରୋଗ ଗୁଡ଼ିକ ହେଲା ମୁଣ୍ଡ ବ୍ୟଥା, ଗଣ୍ଠିବାତ, ଅନ୍ୟ ସବୁ ପ୍ରକାର ପୀଡ଼ା ଦୂର ହୋଇପାରେ ବୋଲି ମନ୍ତ୍ର ଥେରାପିରେ ଲେଖାଯାଇଛି। ମୋର ବିଶ୍ୱାସ ଅନୁଯାୟୀ ମୁଁ ଫେର୍ ବିଶ୍ୱାସ କରୁଛି ଯେ ଏହି ମନ୍ତ୍ର ଥେରାପିରେ ଲେଖାଯାଇଥିବା ମନ୍ତ୍ର ଗୁଡ଼ିକ ନିଶ୍ଚୟ କାମ ଦେବ ବୋଲି ମୋର ବିଶ୍ୱାସ। ତେଣୁ ମୁଇଁ ଏହି ଭିଡ଼ିଓଟି ପ୍ରଚାର କରୁଛି। ମନ୍ତ୍ରଟି ହେଲା ଓଁ ମେ ହସ୍ତୋ ଭଗବାନୟ ମେ ଭାଗବତ ରହ ଓଁ ମେ ବିଶ୍ୱ ଭେଷଜୋ ଅୟଂ ଶିବା ଭୀମର୍ଶନ। ଆର୍ ପାରେ କହୁଛି, ଓଁ ମେ ହସ୍ତୋ ଭଗବାନୟ ମେ ଭଗବର୍ତ୍ତରହ ଓଁ ମେ ବିଶ୍ୱ ଭେଷଜା ସରି ଓଁ ମେ ହସ୍ତୋ ଭଗବାନୟ ମେ ଭଗବର୍ତ୍ତରହ ଓଁ ମେ ବିଶ୍ୱ ଯୋ ଅୟଂ ଶିବା ଭୀମର୍ଶନ। ଏହି ମନ୍ତ୍ର ପାଠ କରି ହାତରେ ସ୍ପର୍ଶ କଲେ ସବୁ ପ୍ରକାର ପୀଡ଼ାମାନ ଦୂରୀଭୂତ ହୁଏ ବୋଲି ମନ୍ତ୍ର ଥେରାପିରେ ଲେଖାଯାଇଛି। ଉପ ପ୍ରୟୋଗ ଗୁଡ଼ିକ ହେଲା ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଉତରାଇ ଦେବେ ଏହି ମନ୍ତ୍ର। ଯେଉଁ ବ୍ୟକ୍ତି ମନେ ମନେ ଜପ କରି ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ରୋଗୀକୁ ଉତରାଇ ଦେଲେ ପୀଡ଼ା ଦୂରୀଭୂତ ହେବ। ମୋର ହାତ ବିଶ୍ୱର ସମସ୍ତ ରୋଗ ନିବାରକ ପାଇଁ ଔଷଧ ଅଛି। ମୋ ହାତ ସ୍ପର୍ଶ କଲେ ରୋଗ ଦୂର ହେବ, ସବୁ ପ୍ରକାର ରୋଗ ଠିକ୍ ହୋଇପାରେ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମସ୍ତ ଶରୀରକୁ ବୁଲାଇ ବୁଲାଇ ରୋଗ ଆରୋଗ୍ୟ ବୁଲାଇଲେ, ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମସ୍ତ ଶରୀରକୁ ବୁଲାଇଲେ ରୋଗ ଆରୋଗ୍ୟ ହୋଇଥାଏ। ଏହି ମନ୍ତ୍ର ଥେରାପିରେ ଥିବା ମନ୍ତ୍ରରେ ନିଶ୍ଚୟ କାମ କରିବା ବୋଲି ମୋର ବିଶ୍ୱାସ। ତେଣୁକରି ମୁଇଁ ଏହି ଭିଡ଼ିଓଟି ପ୍ରଚାର କରୁଛି।